ଶରଧାବାଲି ପ୍ରାତଃ ଭ୍ରମଣକାରୀ ସମିତିର ଦୁଇହଜାର ବାଇଶ ଏବଂ ତେଇଶ ନିମନ୍ତେ ବାର୍ଷିକ ସାଧାରଣ ସଭା ପୁରୀ ସ୍ଥିତ ସିଦ୍ଧ ମହାବୀର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ସମିତିର ସଭାପତି ଆର୍ତ୍ରାଣ ମାନସିଂ ସଭାପତିତ୍ୱ କରିଥିଲେ ହରିହର ମହାନ୍ତି ଗୋଲକ ବିହାରୀ ଧଳ ବୈଦ୍ୟନାଥ ଦତ୍ତ ଏବଂ ବିଜୟ ମହାନ୍ତି ପ୍ରମୁଖ ଚାଳିଶ ଜଣ ସଭ୍ୟ ସଭାରେ ଯୋଗ ଦେଇଥିଲେ ସମ୍ପାଦକ ନରସିଂହ ମହାନ୍ତି ବାର୍ଷିକ ବିବରଣୀ ପାଠ କରିବା ସହ ଚଳିତ ବର୍ଷର କାର୍ଯ୍ୟକ୍ରମ ସମ୍ବନ୍ଧରେ ସଂକ୍ଷିପ୍ତ ସୂଚନା ଦେଇ ସଭ୍ୟମାନଙ୍କୁ ନିୟମିତ ପ୍ରାତଃ ଭ୍ରମଣରେ ଯୋଗ ଦେବା ପାଇଁ ପରାମର୍ଶ ଦେଇଥିଲେ କୋଷାଧ୍ୟକ୍ଷ କୈଳାଶ ଚନ୍ଦ୍ର ମହାନ୍ତି ଆୟବ୍ୟୟର ଫର୍ଦ୍ଦ ଉପସ୍ଥାପନ କରିଥିଲେ ତେବେ ଉପସଭାପତି ପ୍ରାବନ୍ଧିକ ସତ୍ୟନାରାୟଣ ମିଶ୍ର ସଂଘ ପକ୍ଷରୁ ସ୍ଥାନୀୟ ଜରାଶ୍ରମ ବାସିନ୍ଦାଙ୍କୁ ସବୁ ବର୍ଷ ପରି ଚଳିତ ବର୍ଷ ଗୋଟିଏ ଦିନ ମଧ୍ୟାହ୍ନ ଭୋଜନରେ ଆପ୍ୟାୟିତ କରିବା ପାଇଁ ପ୍ରସ୍ତାବ ଦେଇଥିଲେ ଯାହାକି ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା ତେବେ ବରିଷ୍ଠତା କ୍ରମେ ସମିତିର ସଭ୍ୟ ନାରାୟଣ ଶତପଥୀଙ୍କୁ ଚଳିତ ବର୍ଷ ପାଇଁ ଉପଢୌକନ ସହ ମାନପତ୍ର ପ୍ରଦାନ କରାଯାଇଛି ତେବେ ସଭାପତି କବି ଆର୍ତ୍ରାଣ ମାଣସିଂ କବିତା ଆବୃତ୍ତି କରିବା ପରେ ସଭା କାର୍ଯ୍ୟ ସାଙ୍ଗ କରାଯାଇଥିଲା ପୁରୀରୁ କ୍ୟାମେରା ପର୍ସନ ରଣଜିତଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ